ସୋରିଷ ବଟା ମାଛ ତରକାରୀ ଆସନ୍ତୁ ଦେଖିବା। କଟା ଯାଇଥିବା ମାଛକୁ ଆମେ ଭଲ ଭାବରେ ଧୋଇ ନେବା। ପୁଣି ଆଉ ଥରେ ଭଲ ଭାବରେ ଧୋଇ ନେବା। ମାଛ ଧୋଇ ହେଇଗଲା। ଏଥର ଆସୁ ଆମେ ଚୁଲି ଲଗାଇବା। ଚୁଲି ଲାଗିଲା, ତା'ପରେ ଆମେ କଡ଼େଇ ବସାଇବା, କିଛି ସମୟ ଗରମ କରିବା। ଗରମ ହେବା ଭିତରେ ମୁଁ ଆପଣଙ୍କୁ କିଛି ସାମଗ୍ରୀ କହିଦେଉଛି କ'ଣ କ'ଣ ଏଥିରେ ବ୍ୟବହାର ହେବ। ସୋରିଷ ବଟା ଆମର ଆସିଲା ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ସୋରିଷ, ସୋରିଷ ଅଦା ରସୁଣ ପେଷ୍ଟ, ପିଆଜ, ଆମ୍ବୁଲ ଦୁଇ ଖଣ୍ଡ, ଧୁଆ ହୋଇଥିବା ମାଛ ଖଣ୍ଡ। ପ୍ରଥମେ ଆମେ ଗରମ ହୋଇଥିବା କଡ଼େଇରେ ଅଏଲ୍ ଆଡ଼୍ କରିବା। ସୋରିଷ ତେଲ ସୋରିଷ ତେଲ କଲେ ଗରମ ହେଲା ପରେ ଆମେ ମାଛ ଧୁଆ ହୋଇଥିବା ମାଛକୁ ଭଲ ଭାବରେ ଭାଜିବା। ଗରମ ହୋଇନି ତେଲ, ଗରମ ହେବା ପରେ ମାଛ ଗୁଡ଼ାକୁ ଭାଜିବା। ଭଲ ଭାବରେ ଲାଲ କରି ସବୁ ମାଛ ସବୁ ଭାଜିଦେବା। ମାଛ ଭାଜିବାକୁ ସମୟ ଲାଗିବ। ଦେଖନ୍ତୁ ମାଛ ଭଜା ଚାଲିଛି। ମାଛ ଭଜା ଚାଲିବା ଭିତରେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଲାଲ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମାଛ ଭଜା ହୋଇଗଲାଣି, ତ ଆମେ ବାହାର କରିନେବା। ଏମିତି ସବୁତକ ମାଛ ବିକି ଭଲ ଭାବରେ ଭାଜିବା। ଦେଖନ୍ତୁ ସବୁ ମାଛ ଯାକ ଭଜା ସରିଗଲା। ଏବେ ଆମେ କଡ଼େଇ ବସାଇବା, କଡ଼େଇ ଗରମ ହେବା ଦେବା, ତାପରେ ତେଲ ଆଡ଼୍ କରିବା। ତେଲ କିଛି ଗରମ ହେଲା ପରେ ସୋରିଷ ଆଡ଼୍ କରିବା। ଦେଖନ୍ତୁ ସୋରିଷ ଫୁଟୁଛି, ତାପରେ ପିଆଜ ଆଡ଼୍ କରିବା। ପିଆଜ ଭଲ ଭାବରେ ଭାଜିବା। ପିଆଜ ପୁରା ଭଲ ଭାଜିବା ପରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ପିଆଜ ପୁରା ଲାଲ ହେଇ ଆସିଲାଣି, କିଛି ହେବ ପୁରା ଲାଲ ହେଇଗଲା। ଏଥିରେ ଆମେ ବଟା ଯାଇଥିବା ସୋରିଷ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଏହାକୁ ଟିକେ ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ କଷିବା, ଯେମିତିକି କଷିବା ଭିତରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହେଲା, ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଉ ଟିକେ ଭଲ ଭାବରେ କଷି ନେବା। ଲାଲ ହେଲା ପର୍ଯ୍ୟନ୍ତ ଟିକେ କଷିବା। ଲାଲ ହେଇଗଲା, ଏଥର ଆମେ ପାଣି ଆଡ଼୍ କରିବା। ଆଉ ଆମର ମାଛକୁ ଦେଖିକିନା ଆଡ଼୍ କରିବା। ଦେଖନ୍ତୁ ପାଣି ଗରମ ହେଇ ଆସିଲା, ପୁରା ଟକମକ ହେଇ ଫୁଟିବ। ତାପରେ ଆମେ ମାଛକୁ ଆଡ଼୍ କରିବା। ସବୁତକ ମାଛ ପିସ୍ ପିସ୍ ଭଜା ଯାଇଥିବା ମାଛକୁ ଆମେ ଆଡ଼୍ କରିନେବା। ଆଡ଼୍ କରି ପୁରା ଫୁଟିବାକୁ ଛାଡ଼ିଦେବା, ପୁରା ଫୁଟିବ। ବାସ୍ ଦେଖନ୍ତୁ କେମିତି ଫୁଟୁଛି। ଏଥର ଆମର ମାଛ ତରକାରୀ ହୋଇ ଆସିଲାଣି।
आपण जदि आम ए चैनल भलो लागतिबो तारे निश्चय सब्सक्राइब करिबो लाइक करिवे धन्यवाद ए वीडियो कि देखि परे किंतु लास्ट पर्यंत रहंतु माछ तरकारी डी टेस्ट करनेबे बस इतरो हे जातिला देखंतु हमरो सोरिसो बट्टा माछ तरकारी देख इतरे हम लोग कि चेक करबे भाई खट्टा बदलबे मन बदलबे हम लोग बहुत टेस्ट देबो দেখন্তু কুতাসনা সরিষ বটা মাছ তরকারি বড়িয়া টেস্ট স্মেল বাসন ও ভারি টেস্ট আসন্তু টেস্ট টি করে নিন্তু দু যে আপন দুই পিস মাছ সরিষ বচা মাছ তরকারি যদি ভালো লাগলে তাহলে নিশ্চয় কমেন্ট করবে আর আপন বি মধ্যে এরোলালে নেই ঘরে বানাই খাইবে বর্তমান রেডি সরিষা বটা মাছ তরকারি টেস্ট প্লিজ।